ଆସନ୍ତୁ, ଆମେ କେମିତି ରେଲ୍ ଗେଟ୍ ବନାଉଛନ୍ତି। ରେଲ୍ ଗେଟ୍ କହିଲେ ଆମର ଏଇଟା ଟ୍ରେନ୍ ଲାଇନ୍ ଯେମିତି ବନାଯାଏ। ଏ ଦେଖନ୍ତୁ, ରେଲ୍ ବନା ହେଇଛି। ତାପରେ ଏଇଠି ଗାଡ଼ିର ଯେମିତି ଚକା ଥାଏ, ରେଳର ଟ୍ରେନ୍ ଯେମିତି ଚକା ଥାଏ, ଏଇଟା ଏଠି ଗୋଟେ, ପଛରେ ଗୋଟେ, ଇଏ ପୁରା ସେପଟ ଯିବ। ସେ ଯେଉଁ ପିଲର ଅଛି, ସେ ପିଲର କତିରେ ରୋକିବ। ଏଇଟା ହେଉଛି ଛୋଟ ଗେଟ୍, ସବୁବେଳେ ଏନି ଟାଇମ୍ ଖୋଲାଯିବ ଏଇଟା। ଏଇଟା ହେଉଛି ପିଲର, ସେଇଟା ଜଏଣ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଏଠୁ କରୁଛୁ। ବଢ଼ିଆ ଶୋ ଅଛି, ଷ୍ଟାଇଲ୍ ମଡ଼େଲିଂ, ସିମ୍ପଲ୍ ମଡ଼େଲିଂ ଗେଟ୍ ବନାହେଇଛି। ପ୍ରଥମ ଏ ପିଲରଟା ବନେଇଲୁ। ଏ ଗେଟ୍ 8 ଫୁଟ, ଟୋଟାଲ୍ ଅଛି 12 ଫୁଟ। 8 ଫୁଟରେ ଏଇଠି ସେ ଗେଟ୍ଟା ଟଣା ହେଲେ ଏଇଠି ରହିବ। ଏଇଠୁ ସିଆଡ଼କୁ 8 ଫୁଟ ଅଛି। ଆଉ ରେଲ୍ ଗେଟ୍, ଏ ଗେଟ୍ ସବୁଠାରୁ ଭଲ, କାହିଁକି ରୋଡ଼ ସାଇଡ଼୍ରେ ହେଉଛି, ସେଥିପାଇଁ ଖୋଲିଲେ ଅସୁବିଧା। ସେଟା ସେପଟ ଘରର ହାଇଟ୍ ଅଛି ମାଟିଟା, ସେଥିପାଇଁ ଗୋଟେ ହେଉଛି ରେଲ୍ ଗେଟ୍, ଏପଟ ସେପଟ ଯିବ ଆଉ ସେଟା ଖୋଲା ହେବ ସବୁବେଳେ। ଆଉ ଦେଖ, ପ୍ରଥମ ଏଇଠୁ ଆଗେ ୱାଟର ଧରାଯିବ ଛୋଟ ଗେଟ୍ରୁ। ଆଉ ୱାଟର ସହିତ ସେଠି ଆମେ ତାରରେ ବାନ୍ଧି ଦେଇଛୁ, ଏମିତି ପୁରା ସିଧା ହେଇକି। ଏଠୁ ୱାଟର ଧରାଯିବ, ସେ ମୁଣ୍ଡରେ ୱାଟର ଧରାଗଲା, ଧରାଯାଇ ପୁରା ଲାଇନ୍ କ୍ଲିଅର୍ ରହିଲା। ତାପରେ ଏ ଗେଟ୍ଟା ଏମିତି ସପୋର୍ଟ ଦେଇକି ରଖାହେଲା। ତାପରେ ତାରରେ ଧରିକି ବାନ୍ଧିଲୁ, ପୁରା ଫିନିସିଂ ଅଛି। ବର୍ତ୍ତମାନ ଏଠି ଢଳେଇ ହେବ, ତଳେ ହେଲା ପିଲର ଢଳା ହେବ। ଓକେ, ଆଉ thank you. Like କରିବ, ଲାଇକ୍ ସବସ୍କ୍ରାଇବ୍ କରିଦେବ ଏମିତି ଟେକ୍ନିକାଲ୍ ଡିଜାଇନିଂ ଗେଟ୍ ଦେଖିବା ପାଇଁ। Okay, thank you.